ଚାଲନ୍ତୁ କିଛି କୋଶ୍ଚେନ୍ ଦେଖିବା। ପରୀକ୍ଷାରେ ଏହିପରି କୋଶ୍ଚେନ୍ ଆସୁଥିବାର ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 15 ଇଣ୍ଟୁ 3 ବାଇ 7 ମିଟର, ପ୍ରସ୍ଥ 11 4 ବାଇ 7 ମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ଆର ପରିସୀମା ଏବଂ କ୍ଷେତ୍ରଫଳ ବାହାର କରିବା କେମିତି? ଚାଲନ୍ତୁ ଦେଖିବା। ତାହେଲେ ସମାଧାନ। ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ? 15 ଇଣ୍ଟୁ 3 ବାଇ 7 ମିଟର ଏବଂ ପ୍ରସ୍ଥ କେତେ ନା 11 4 ବାଇ 7। ତାହେଲେ ଗୁଣିଦେବା, 15 ସତା ପ୍ଲସ୍ 3, ତାହେଲେ 108 ବିଭକ୍ତ 7। ବୁଝିହେଲା ଦୈର୍ଘ୍ୟ? ତାହେଲେ ପ୍ରସ୍ଥ କେତେ? ସେଇଭଳିଆ 11 ସତା 77, 4, 81 ବାଇ 7 ମିଟର। ବୁଝିହେଲା? ଏହାର ଦୈର୍ଘ୍ୟ ହେଉଛି 108 ବାଇ 7, ପ୍ରସ୍ଥ 81 ବାଇ 7 ମିଟର। ବୁଝିହେଲା? ତାହେଲେ ସୁତରାଂ ଆୟତ କ୍ଷେତ୍ରର ପରିସୀମା କ'ଣ? ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବୁଝିହେଲା? ଆୟତ କ୍ଷେତ୍ରର ଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ତାହେଲେ ସୁତରାଂ ଉତ୍ତର କ'ଣ ହେବ ନା କ୍ଷେତ୍ରର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝିହେଲା? ତାହେଲେ ଏଇଟା ହେଉଛି ସୂତ୍ର। ତାହେଲେ ଦୈର୍ଘ୍ୟ କେତେ ଅଛି ନା 108 ବାଇ 7 ପ୍ଲସ୍ 81 ବାଇ 7। ବୁଝିହେଲା? ତାହେଲେ 2 ଇଣ୍ଟୁ 108 ପ୍ଲସ୍ 81 ବାଇ 7, ବୁଝିହେଲା, ମିଟର। ତାହେଲେ 2 ଇଣ୍ଟୁ, ତାହେଲେ ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେଇଯିବ? 189 ବାଇ 7 ମିଟର। ତାହେଲେ 3 ତାର ୟାର କଟିଯିବ, କେତେ ନା 378 ଇଣ୍ଟୁ 7। ତାହେଲେ 378, ଏହାର ଆନ୍ସର୍ କେତେ ବାହାରି ପଡ଼ିବ ନା 54 ମିଟର। ବୁଝିହେଲା? ଏହିପରି କୋଶ୍ଚେନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସେ। ତମେ ଏଇ ସୂତ୍ରଟାକୁ ମନେ ରଖିବ, 2 ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝିହେଲା?